ନଦୀ କୂଳ ଦେଇ ଯେବେ କରୁଥିଲେ ଅତିକ୍ରମ, ସୁଲୁସୁଲିଆ ବାଁ ସାଥେ ଉଡ଼ୁଥିଲା ମୋ ମନ। ଆମ ଦୁହିଁକୁ ଦୂର ଗଗନରୁ ଲୁଚି ଦେଖୁଥିଲା ରୂପେଲି ଜ୍ୟୋତ୍ସ୍ନା ପରିପ୍ଲୁତ ସୁନ୍ଦରୀ କୋଲଜନ। ତୁମକୁ ଚାହିଁ ମୁଁ ପଚାରିଲି, ଆଜି କ'ଣ ପୂର୍ଣ୍ଣିମା? ତୁମେ ଗାଡ଼ିର ଆଇନାକୁ କ୍ଷଣେ ଚାହିଁ ରହିଲ। କିଛି ନ ବୁଝି ପୁଣି କହିଲି, କ'ଣ ହେଲା ଯେ? ତୁମେ କିଛି ନ କହି ବାସ୍ ସ୍ମିତ ହାସ୍ୟ ଟିକେ ଦେଲ। କିଛି କ୍ଷଣ ନୀରବ ହୋଇଗଲ ତୁମେ। ସାମାନ୍ୟ ଦ୍ୱନ୍ଦ୍ୱ ମନେ ମୋର ଭରି। ହଠାତ୍ ଆଇନାକୁ ଚାହିଁଦେଲ ଉତ୍ତର, ମୋ ପୂର୍ଣ୍ଣ ଶଶୀର ବା କେ ହେବ ସାରି। ସତ କହୁଛି, ତୁମ କଥା ଶୁଣି ଅକସ୍ମାତ୍ ନିଜକୁ ହାତେ ଲମ୍ବା ଓଢ଼ଣୀ ଭିତରେ ଦେଲି ଢାଙ୍କି। କାରଣ ତୁମ ଆଖିକୁ ଚାହିଁବାକୁ ଅମଙ୍ଗ ହେଲେ ମୋର ଲାଜ ମିଶା ଦୁଇ ହରିଣୀ ଭଳି ଆଖି। ଆଉ କିଛି କହିବା ପୂର୍ବରୁ ତୁମେ ଘର ରାସ୍ତା ହେଇଗଲା। ହୁଏତ ମନରେ ଆବଦ୍ଧ ରହିଗଲା ଅନେକ କଥା। କାଶ ଏ ରାସ୍ତା ସରିନଥାନ୍ତା, ନିଝୁମ ରାତି କୋଳରେ ମୁଁ ହଜି ଯାଇଥାନ୍ତି ତୁମ କାନ୍ଧରେ ରଖି ମଥା।